ଜିଓ ଫାଷ୍ଟ ଫ୍ଲୋର ମିଲର ଚକ୍ରାନ୍ତରେ ଚାଷୀ ପାଞ୍ଚ ବର୍ଷ ହେଲା ବିଲରେ ବୁଲୁଛି ଲଙ୍ଗଳ ନା ହୋଇପାରୁଛି ଚାଷ ଅଭିଯୋଗ କଲେ ମିଳୁଛି ନାନା ପ୍ରକାର ଧମକ ଏପରି ଘଟଣା ଘଟିଛି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଡିହକ ରନ୍ଧା ଗ୍ରାମର କୈଳାଶ ରାଉତଙ୍କ ଚାଷ ଜମି ଉପରେ ସୂଚନାରୁ ପ୍ରକାଶ ଯେ ଜିଓ ଫାଷ୍ଟ ଫ୍ଲୋର ମିଲର ପାଚେରୀକୁ ଲାଗି କୈଳାଶ ରାଉତଙ୍କର 28 ଗୁଣ୍ଠ 8 ବିଶା ଚାଷ ଜମି ରହିଅଛି ଶ୍ରୀ ରାଉତଙ୍କ ଚାଷ ଜମି କହିଲେ ସେତିକି ମାତ୍ର ସେଥିରେ ସେ ପରିବାର ପ୍ରତିପୋଷଣ କରନ୍ତି ପାଞ୍ଚ ବର୍ଷ ଧରି ମିଲ୍ କର୍ତ୍ତୃପକ୍ଷ ନିଜ ସୀମାକୁ ଲାଗିଥିବା ଏହି ଜମିକୁ ଶାଗ ମାଛ ଦରରେ ହାତ ବିଭିନ୍ନ ଲୋକଙ୍କୁ ମଧ୍ୟସ୍ଥି ନିୟୋଜିତ କରିବା ସହ ପ୍ରତ୍ୟେକ ଏହା ପରୋକ୍ଷ ଭାବରେ ଅନେକ ସମୟରେ ଧମକ ଚମକ ଦେଇ ଆସୁଛନ୍ତି ଜମି ଖଣ୍ଡକ ନେବା ପାଇଁ ବହୁ ଅସାମାଜିକ ଏବଂ ଗୁଣ୍ଡା ଶ୍ରେଣୀର ଲୋକମାନଙ୍କୁ ନିୟୋଜିତ କରି ଶ୍ରୀ ରାଉତଙ୍କ ବିଭିନ୍ନ ବାଟରେ ହଇରାଣ ହରକତ କରିବା ସହିତ ଜୀବନରୁ ମାରିଦେବା ପାଇଁ ଧମକ ମଧ୍ୟ ଦେଇଥିବା ଶ୍ରୀ ରାଉତ ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି ନିଜର କର୍ମଚାରୀଙ୍କ ଦ୍ୱାରା ଗତ ପାଞ୍ଚ ବର୍ଷ ହେଲା ଯେତିକି ଜମି ଉପରେ ଭଙ୍ଗା ମଦ ବୋତଲ ଏବଂ ଅଇଁଠା ପତ୍ର ପକାଇବା ସହ ମିଲର ଅପରିଷ୍କାର ପାଣିକୁ ନିଷ୍କାସନ କରୁଛନ୍ତି ଫଳରେ ଜମିରେ ଚାଷବାସ ସମ୍ଭବ ହୋଇପାରୁନାହିଁ ଉକ୍ତ ଜମିରେ ପାଞ୍ଚ ବର୍ଷ ହେବ କୌଣସି କୃଷି କାର୍ଯ୍ୟ ନ ହୋଇପାରିବାରୁ କୃଷକ ପରିବାରଟି ଏବେ ଅଭାବ ଅନଟନ ମଧ୍ୟରେ ଜୀବନଯାପନ କରୁଛି ରାଜ୍ୟ ଏବଂ କେନ୍ଦ୍ର ସରକାର କୃଷି ଏବଂ କୃଷକ ପାଇଁ ଅନେକ ଲାଭବାନଙ୍କ ଯୋଜନା ପ୍ରଣୟନ କରୁଥିଲେ ମଧ୍ୟ ଜିଓ ଫାଷ୍ଟ ଫ୍ଲୋର ମିଲର ଏହି କୃଷକ ପରିବାର ପ୍ରତି ଦବଙ୍ଗିରି ପଛରେ କିଏ ଆଉ କାହା ସାହସରେ ମିଲ୍ କର୍ତ୍ତୃପକ୍ଷ ଚଳାଇଛନ୍ତି ନିଜର ମନମାନି ଶ୍ରୀ ରାଉତ ମିଲ୍ ବିରୁଦ୍ଧରେ ବଡ଼ଚଣା ଥାନାରେ ଅଭିଯୋଗ କରିଥିଲେ ମଧ୍ୟ ତତ୍କାଳୀନ ଥାନାଧିକାରୀ କେଉଁ ସ୍ୱାର୍ଥ ଏହା ଉପରେ ଗୁରୁତ୍ୱ ଦେଇନଥିଲେ ଯଦି ବ୍ୟବସାୟୀ ଢଙ୍ଗରେ ଏହି ମିଲ୍ଟିକୁ ଚାଲୁଛି ତେବେ ଗଣମାଧ୍ୟମ ଆଗରେ ଶ୍ରୀ ରାଉତ ଦେଇଥିବା ଉକ୍ତିଟିକୁ ଖଣ୍ଡନ କରିବା ପାଇଁ କର୍ତ୍ତୃପକ୍ଷ ଭୟ କରୁଛନ୍ତି କାହିଁକି କେବେ ଆଉ କେଉଁ ଦିନ ଉକ୍ତ କୃଷକ ପରିବାରକୁ ନ୍ୟାୟ ମିଳିବ କେବଳ ଦେଖିବାକୁ ବାକି ରହିଲା ଥାନା ବଡ଼ଚଣା କ'ଣ ଅସୁବିଧା କ'ଣ ହେଇଛି ନାଁଟା କ'ଣ କୈଳାଶ ରାଉତ କୈଳାଶ ରାଉତ ପିତା ଅଲେଖ ରାଉତ ମୋର ଏଇ ପ୍ଲଟ୍ଟା ଲାଗିକିରି ଜିଓ ଫାଷ୍ଟ ଅଟା ମିଲ୍କି ଲାଗିକି ରହିଛି ଏ ଅଟା ମିଲ୍ ପାଞ୍ଚ ବର୍ଷ ହେବ ଏ ଅଟା ମିଲ୍ ଛଅ ବର୍ଷ ହେବ ଏଠି ଅଟା କଳ ଚାଲିଲାଣି ଏ ମିଲ୍ର ସମସ୍ତ ଆବର୍ଜନା ପ୍ଲସ୍ ଯେଉଁମାନେ ଲେବର ଯେଉଁମାନେ ତାଙ୍କର ଟ୍ରକ୍ ଫ୍ରକ୍ ଚଲେଇ ଯାଉଛନ୍ତି ପ୍ଲସ୍ ଯେଉଁମାନେ ଅଇଁଠା ପତ୍ର ସବୁ ଫୋପାଡ଼ୁଛନ୍ତି ଏ ବିଲକୁ ପାଞ୍ଚ ବର୍ଷ ହେଲା ଏ ବିଲରେ କିଛି ହେଉନି ମୁଁ ବାରମ୍ବାର ଅଭିଯୋଗ କରୁଛି ଥାନାରେ କଲେ ସୁଦ୍ଧା ବି ଥାନାବାଲା ଆମ ପ୍ରତି କର୍ଣ୍ଣପାତ କରୁନାହାନ୍ତି ସେମାନଙ୍କୁ ସପୋର୍ଟ କରୁଛନ୍ତି ଆମେ ନିରୁପାୟ ହୋଇକରି ଘରେ ଅଛୁ ଯାହାଫଳରେ କି ଛଅ ବର୍ଷ ହେଲା ମୋ ଫସଲ ହାନି ହେଉଛି ଆଉ ମୁଁ ମଧ୍ୟ ଆମ ଘରେ ବହୁ ଅସୁବିଧାରେ ଆମେ ଅଛୁ ଆମକୁ ଧମକ ଚମକ ଦିଆହେଉଛି ମୋତେ ଏଠି ଦୋକାନ ଫୋକାନ ଅଛି ସେ ମାଲିକ ଯେତେବେଳେ ଆସନ୍ତି ସେ ମୋତେ ଡକେଇକିରି କହନ୍ତି ଏ ଜମିଟାକୁ ଦେଇଦିଅ ଏଠି ସବୁଯାକ ଜମି ସେ ଖର୍ଦି କରି ନେଇଗଲାଣି ଆମର ଏଇ ପ୍ଲଟ୍ଟା ରୋଡ଼କୁ ଲାଗିଛି ଆମର ଭବିଷ୍ୟତ ମୋ ପିଲାର ଭବିଷ୍ୟତ ମୋର ଏଠି ଦେବାର ନାହିଁ ଆପଣ କେତେ ଜମି ଏଠି ଅଛି ଆମର ଅଠେଇଶ ଗୁଣ୍ଠ 28 ଏ 28 ଗୁଣ୍ଠ 28 ନେବା ପାଇଁ ସେ ବାରମ୍ବାର ଏଇ ଦୋକାନ କତିକି ଆସି ମୋତେ ଡକାଏ ଡକେଇକି ମାନେ ଏ ଜମିଟାକୁ ଦେଇଦିଅ କ୍ଷତି କ'ଣ ଆପଣଙ୍କର ଜମି ଉପରେ ଖାଲି ସେ ଅଇଁଠା ପତ୍ର ପକାଉଛନ୍ତି ଦୂଷିତ ପାଣି ପକାଉଛନ୍ତି ଢାଳୁଛନ୍ତି ଆଉ କ'ଣ ପକାଉ ଲେବରମାନଙ୍କୁ କହିଦେଇଛି ସବୁ ମଦ ବୋତଲ ଫୋପାଡ଼ୁଛନ୍ତି ଏ ବିଲକୁ ପ୍ରଥମ ବର୍ଷ ଯେତେବେଳେ ପାଞ୍ଚ ବର୍ଷ ମୁଁ ଚାଷ କରୁଥିଲି ଥରେ ବିଲଟାକୁ ପ୍ରଥମେ ଚାଷ କରିକି ଧାନ ଗଣ୍ଡା ଅମଳ କରିବି ବୋଲି ଚେଷ୍ଟା କଲି ଲେବର ମଧ୍ୟ ଆସିଥିଲେ ଯେଉଁ ମୁଣ୍ଡା ଆସିଥିଲେ ତାଙ୍କ ଗୋଡ଼ରେ ସବୁ କାଚ ଭାଙ୍ଗିକିରି ସବୁ ପଡ଼ିଲା ଏ ବର୍ଷ ଟ୍ରାକ୍ଟର ଯେତେବେଳେ ଚଲେଇଲା ଟ୍ରାକ୍ଟରବାଲା ବି ଜାଣିଛନ୍ତି ଯେଉଁ ଟ୍ରାକ୍ଟରବାଲା ସେମାନେ ବି ଦେଖିଛନ୍ତି ଯେ ସବୁ ବୋତଲ ଫୋତଲ ଗୁଡ଼ା ସବୁ ଫୋପଡ଼ା ହେଉଛି ଏ ବିଲ ମୁଁ ବାରମ୍ବାର ଅଭିଯୋଗ କରିଛି ଏ ବାବଦରେ ଥାନାରେ ଅଭିଯୋଗ ବହୁତ ଥର କଲିଣି କମ୍ପାନୀ ଜଣାଇଥିଲେ କମ୍ପାନୀ ସବୁବେଳେ ସବୁ ବର୍ଷ ଜଣାଉଛି କମ୍ପାନୀ କ'ଣ କହେ କମ୍ପାନୀ ତାର କହୁଛି ଯେ ସବୁଯାକ ଜମି ମୁଁ ଏଠି ନେଲିଣି ଏ ଜମିଟାକୁ ତୁମେ କାହିଁ ରଖୁଛ ଏ ଜମିଟାକୁ ମୋତେ ଦେଇଦିଅ ନଚେତ ଭିତିରିଆ ଧମକ ଦେଉଛି ଏଠିକି ମୁଁ ସନ୍ଧ୍ୟାବେଳକୁ ଆସୁନି ମୋତେ ଧମକ ଦେଉଛି ଯେ ଏ ଜମିଟାକୁ ଯଦି ନଦେବ ତାକୁ ଅସୁବିଧାରେ ତୁମେ ପଡ଼ିବ ଖାଇବେ ମୋର ଗୋଟେ ପୁଅ ସାର୍ ଅସୁବିଧାରେ ପଡ଼ିବ ମାନେ କ'ଣ ଅସୁବିଧାରେ ପଡ଼ିବ ଆପଣ ତ ଜାଣିଛନ୍ତି ସବୁଆଡ଼େ ଦେଖୁଛନ୍ତି କ'ଣ ହେଉଛି ସବୁ ଆମେ ଗୋଟାଏ ପୁଅ ମୋର ପରିବାର ଦୁଇଟା ଝିଅ ମୁଁ ବାହାଘର କରିଦେଇଛି ଆଉ ଗୋଟାଏ ପୁଅ ଇଞ୍ଜିନିୟରିଂ ପଢ଼ୁଛି ମୁଁ ତା'ର ଭବିଷ୍ୟତ ଶିଖା ସେ ଜମିଟାକୁ ମୁଁ ରଖିଛି ସେ ରଖିବାକୁ ଚେଷ୍ଟା କରୁଛି ଏ ଜମିଟା ମୋର ରହିଲେ ରୋଡ଼ କର ଜମିଟା ମୋ ପିଲା ଉପକୃତ ହେବେ କିନ୍ତୁ ସିଏ ମୋତେ ବାରମ୍ବାର ଧମକ ଦେଇ ପ୍ରାୟ ମୁଁ ରାତିରେ ମିଲ୍ କତିକି ଆସିପାରୁନି ମିଲ୍ ତ ପଡ଼ିଆ ପଡ଼ୁଛି ପୁଣି ମିଲ୍ କତିକି ମୁଁ ଆସୁନି କାଳେ ଅନ୍ୟ ଲୋକମାନେ ବି ବହୁତ ଲଗେଇ ଦେଉଛି ସେମାନେ ବାରମ୍ବାର ମୋତେ କହୁଛନ୍ତି ଏ କଳା ସାହି ଏ ଜିନିଷ ଦେଇଦେଉନୁ କାହିଁକି ଏମିତିକି ମୋତେ ମୁଁ ଏଥର ମୋବାଇଲରେ ମୋତେ ଏଥର ଯିଏ ମେସେଜ୍ କରିବ ମୁଁ ବହୁତ ବର୍ଷ ହେଲା ମେସେଜ୍ ମୁଁ ଜାଣିନଥିଲି ସାର୍ ମୋ କତିକି ଫୋନ୍ ବି ଆସିଛି ସେ ନଦେଲେ ତୁମକୁ ମର୍ଡ଼ର କରାଯିବ ମୁଁ କହିପାରୁନି ସେ କଥା କହିବାଟା ଭଲ ନୁହେଁ ଆମେ ସେଇ ସେ ଡରି ମରିକି ରହିଛୁ ପଡ଼ିଆ ପଡ଼ୁ ବସିକା ଆମେ ଆଉ କ'ଣ କରିବୁ ଏ ବର୍ଷ ଚିନ୍ତା କଲି 10-12 ଜଣ ଗାଁରୁ ମଧ୍ୟ ଥାନା ନାକି ଯାଇଥିଲେ ମୋତେ ସେମାନେ କହୁଛନ୍ତି ତୁମେ କୋର୍ଟକୁ ଗଲେ ଆମେ କୋର୍ଟରୁ ଯିବୁ ମୋର ଝିଅଟି ପାଠ ପଢ଼ୁଛି ପୁଅଟି ପଢ଼ୁଛି ମୁଁ କୋର୍ଟକୁ ଗଲା ପଇସା ଦରକାର ଆପଣ କେଉଁ ଥାନାରେ ଅଭିଯୋଗ କରିଥିଲେ ବର୍ତ୍ତମାନ
ଯାଜପୁର ଜିଲ୍ଲା ବଡ଼ଦନାରୁ ବିଭୁ ପ୍ରସାଦ ମହାରଣାଙ୍କ ରିପୋର୍ଟ ସାଇ ସତ୍ୟ ନ୍ୟୁଜ୍। ଆଜି ପରିବେଶର ରକ୍ଷକ ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ, ସାଜି ପରିବେଶର ରକ୍ଷକ ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରି ଦବୁ ମୈତ୍ରୀମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।